ଆଜିକାଲି ଲୋକ ଏତେ ଚାଲାକ ହେଇଗଲାଣି, ତାଙ୍କ ମନରେ କ'ଣ ଚାଲିଛି ଆପଣ କେବେ ଜାଣିପାରିବେନି। କାରଣ ଆପଣ ଯଦି କାହାକୁ ମନରୁ ଭଲ ପାଉଥିବେ, ମନ ପ୍ରାଣ ଦେଇକି ହୃଦୟ ଦେଇକି ଭଲ ପାଉଥିବେ ନା, ସେ ଲୋକ ଆପଣଙ୍କ ସହିତ ଦିମାଗ ଲଗେଇକି ହିଁ ପ୍ରେମ କରୁଥିବ। କାରଣ ଆଜିକାଲି ଯୁଗରେ ଟ୍ରୁ ଲଭ୍ ତାଙ୍କର ଅଲଗା, ଆଉ ଟାଇମ୍ ପାସ୍ କରିବା ଆଉ ଜଣଙ୍କ ସହିତ। ଦେଖିବେ ପ୍ରାୟ ଟାଇମ୍ ଆପଣ ଫୋନରେ କଥା ହେଉଥିବେ, ଯଦି ଆପଣଙ୍କ ଲାଇଫ୍ରେ ଏମିତିଆ ଲୋକ ଥିବେ ପ୍ରାୟ ଟାଇମ୍ ଆପଣ କଥା ଧଡ଼ିକିନା ଦେଖିବେ, ଆପଣ ତାଙ୍କର ଟ୍ରୁ ଲଭ୍ ଯେତେବେଳେ କଲ୍ କରିବ ଧଡ଼ିକିନା ଆପଣଙ୍କ କଲ୍ କାଟିଦେବେ, କହିବେ ଇଏ କଲ୍ କରିଥିଲା, ସିଏ କଲ୍ କରିଥିଲା, ସିଏ କଲ୍ କରିଥିବା। ଆପଣ ଫିଲ୍ ବି କରିପାରୁଥିବେ କିନ୍ତୁ ସାମ୍ନାବାଲାକୁ କହିପାରିବେନି। କାରଣ କହିବେ ଯଦି, କାରଣ ଆପଣଙ୍କର ତ ୱିକନେସ୍, ସେ ଦୁର୍ବଳତାଟା ଜାଣି ଦେଇଛି ନା, ଆପଣ ତ ଭଲ ପାଉଛନ୍ତି। ଆପଣ ବି ନ କଥା ହେଲେ ରହି ବି ପାରିବେନି। ଆଉ ଏଇ କଥାକୁ ନେଇକିନା ବହୁତ ଲୋକ ଫାଇଦା ବି ଉଠାନ୍ତି। ଆଉ ଦେଖିବେ ପ୍ରାୟ ଟାଇମ୍ ଦେଖିବେ ଯେତେବେଳେ ତା ଟ୍ରୁ ଲଭ୍ କଥା ହେଉନଥିବ ତା ସହିତ, ସେ ଆପଣଙ୍କ ସହିତ ବି କଥା ହେବନି। ଆପଣ ସିନା ତାକୁ ଟ୍ରୁ ଲଭ୍ କରୁଥିବେ କିନ୍ତୁ ସିଏ ତ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିବ ନା। ମାନେ ଆପଣ କାହାକୁ ହୃଦୟରୁ ଭଲ ପାଇବେ, ଦେଖିଲାକୁ ସେ ଲୋକ ଆପଣଙ୍କ ସହିତ ମାଇଣ୍ଡ ଗେମ୍ ଖେଳିବ। ଆଜିକାଲି ଦୁନିଆ ଏମିତି ହିଁ ଚାଲିଛି। ଯିଏ ମିଳିଛି ତାକୁ କନ୍ଦେଇବା, ଯିଏ ମିଳିନି ତା ପାଇଁ କାନ୍ଦିବା। ଏଇଟା ହିଁ ହେଉଛି ପ୍ରେମ। କିନ୍ତୁ ଯେତେବେଳେ ଜଣେ ଧୋକା ଦିଏ ନା, ସେ ଭାବେ ଯେ ସାମ୍ନାବାଲା କିଛି ଜାଣିପାରୁନି। କିନ୍ତୁ ସାମ୍ନାବାଲା ସବୁ କଥା ଜାଣିକି ବି ସାମ୍ନାବାଲା ନା ଚୁପ୍ ରହେ। କାରଣ ଯୋଉ ଦିନ ସେ ପାଟି ଖୋଲିବ ନା, ମନେ ରଖିଥା, ତ ଅକାତ ତା ପାଦ ତଳେ ଥିବ। ଖାଲି ଭଲ ପାଇବା ଜିନିଷଟା ଅଛି ବୋଲି ନା ସେ ଚୁପ୍ ରହୁଛି। ଯୋଉ ଦିନ ତା ମନରୁ ଭଲ ପାଇବା ଯିବ, ସେଦିନ ତୁ ବି ଚାଲିଯିବୁ। ତ ଯାହାକୁ ଭଲ ପାଉଛ, ଜଣଙ୍କ ସହିତ ରୁହ, ତମ ଟ୍ରୁ ଲଭ୍ ସହିତ ରୁହ। କାହା ସହିତ ଟାଇମ୍ ପାସ୍ କରନି। କାରଣ କାହାର ପୁଅ, କାହାର ଝିଅ ତମ ପାଇଁ ଶସ୍ତା ନୁହଁ ହେଲା। ତମେ କାହାକୁ ଭାବନି ଯେ ଜଣେ ଗୋଟେ ଲୋକଟେ 24 ଘଣ୍ଟା ତମ ପାଇଁ ଆଭେଲେବଲ୍ ଅଛି ମାନେ ତମେ ତାକୁ ଭାବି ନେବ ଭାଇ ଇଚ୍ଛା ହେଲେ କଥା ହବ, ନହେଲେ ନାହିଁ। ତମେ ଆଉ କାହାକୁ ଭଲ ପାଉଥିବ, ତାକୁ ଗୋଟେ ପ୍ରେମ ଚକ୍କରେ ପକେଇକିନା ହଇରାଣ କରନି। କାହା ଆଖିର ଲୁହ ନା, ମନେ ରଖିଥା, ତମ ଜୀବନରେ ନା ଧ୍ୱଂସ ଆସିବ ନିଶ୍ଚୟ। ଭଗବାନ ଉପରବାଲା ସବୁ ଦେଖୁଛି, କ'ଣ ସତ କ'ଣ ମିଛ, କ'ଣ ଅଭିନୟ ସବୁ ଦେଖୁଛି। ସିଏ ଯୋଉଦିନ ଦବ ନା ତମର, ସବୁ ସରିଯିବ। ସବୁ ଖେଳ, ସବୁ ଅଭିନୟ, ସବୁ ମାଇଣ୍ଡ ଗେମ୍ ନା, ସବୁ ସରିଯିବ ଯେତେବେଳେ ତା ଗେମ୍ ଚାଲିବ। ତ ଦେଖି ଚାହିଁକି କାହା ସହିତ ଏମିତି କର। କାହା ଜୀବନରେ ଯଦି ହସର କାରଣ ହେଇପାରୁନ ନା, ତ ଲୁହର କାରଣ ନା କେବେ ହୁଅନି, କେବେ ବି ନୁହଁ।